ଆପଣଙ୍କ ମୋବାଇଲ ଲକ୍ ଥିଲା ବେଲେ ଆପଣଙ୍କର ନୋଟିଫିକେସନ୍ ବାର୍ ଯାହାକୁ ଆମେ ସଟର୍ କହୁଛନ୍ତି ସେ ଯଦି ତଳକୁ ଆସୁନି କିମ୍ବା ସୁଇପ୍ ଡାଉନ୍ ହେଉନି ତ ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। ତ ଚାଲନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ପ୍ରଥମେ କ'ଣ କରିବା ନା ମୋବାଇଲରେ ଆମେ ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଆମେ ଦେଖନ୍ତୁ ଏଠି ଅଛି ଆମର ତଳକୁ ଗଲା ପରେ ଦେଖନ୍ତୁ ନୋଟିଫିକେସନ୍ ଏଣ୍ଡ ଷ୍ଟାଟସ୍ ବାର୍, ଆମେ ତା ଉପରେ କ୍ଲିକ୍ କରିବା। ଏଠି ଆମର ଅଛି ଲକ୍ ସ୍କ୍ରିନ୍, ଆମେ ତା ଉପରେ କ୍ଲିକ୍ କରିବା। ଦେଖନ୍ତୁ ଉପରେ ଲେଖା ଅଛି ଆମର ସୁଇପ୍ ଡାଉନ୍ ଅନ୍ ଲକ୍ ସ୍କ୍ରିନ୍ ଟୁ ଭ୍ୟୁ ନୋଟିଫିକେସନ୍ ଡ୍ରୟର୍, ୟାକୁ ଆମେ ଅଫ୍ କରିଦେବା। ଯଦି ଆପଣଙ୍କ ମୋବାଇଲରେ ଏ ସେଟିଂଟି ଯଦି ଅଫ୍ ହୋଇଯାଇଛି ତ ଆପଣ ଲକ୍ ଥିଲାବେଳେ ଆପଣଙ୍କ ନୋଟିଫିକେସନ୍ ବାର୍ ତଳକୁ ଆସିବନି। ଯଦି ଆପଣଙ୍କର ଏଇ ସେଟିଂକୁ ଅନ୍ କରିଦେବା, ବର୍ତ୍ତମାନ ଆପଣଙ୍କ ଫୋନ୍ ଲକ୍ ଥିଲେ ମଧ୍ୟ ନୋଟିଫିକେସନ୍ ବାର୍ ସୁଇପ୍ ଡାଉନ୍ ହୋଇପାରିବ। କିମ୍ବା ଆପଣ ଡାଇରେକ୍ଟ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣ ଏଇଠି ସର୍ଚ୍ଚ ବାର୍ରେ ଟାଇପ୍ କରିବେ ସୁଇପ୍ ଡାଉନ୍ ଅନ୍ ଲକ୍ ସ୍କ୍ରିନ୍। ଲକ୍ ସ୍କ୍ରିନ୍ ଉପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ସେଟିଂକୁ ପହଞ୍ଚି ଯାଇପାରିବେ। ତ ଆପଣଙ୍କର ଯଦି ଇଏ ଅଫ୍ ଅଛି ତାହେଲେ ଅନ୍ କରିନିଅନ୍ତୁ।